ଈର୍ଷା ଥିଲା ଯେ ଜୋରତା ଯାହା ଲାଗି ବିଶ୍ୱ କରତା ବାପା ରାମ ରୂପେ ଅବତୀର୍ଣ୍ଣ ହୋଇଲେ ଜୋରତା ବେଶୀ ଆଜି ନଥାନ୍ତା ସାର ରାମ ଜନ୍ମ ହୋଇଥାନ୍ତେ ନା ସେଦିନ ପଞ୍ଚରତ୍ନ ଥାଳି ନେଇ ଗୋଟେ ବେଶିଆ ଯାଇଥିଲା ଋଷ୍ୟ ଶୃଙ୍ଗକୁ ଆଣିବା ପାଇଁ ଋଷ୍ୟ ଶୃଙ୍ଗ ଆଣିଲେ ଋଷ୍ୟ ଶୃଙ୍ଗ ଆସିଲେ ବର୍ଷା ଆଉ ବର୍ଷା ହେଲେ ବାବୁରେ ଯଜ୍ଞ କାର୍ଯ୍ୟ ସଫଳ ହବ ଯଜ୍ଞରୁ ଯୋଉ ଚରବର୍ଣ୍ଣ ବାହାରିବ ଜନ୍ମ ନେବେ ଭଗବାନ ରାମ ରାମ ଜନ୍ମର ମୂଳରେ କିଏ ବେଶିଆ ଜନତା ନମ୍ବର ଏକ ବେଶିଆ ଥିଲା ଚିନ୍ତାମଣି ପାଇଜା ପ୍ରଣୟ ଖଣି ବିଲ୍ୱ ମଙ୍ଗଳ ମନ୍ଦିର ବାହାରେ ରହି ଚିନ୍ତାମଣି ବେଶିଆର ପ୍ରେମରେ ପଡି ସେଦିନ ସାର ବିଲ୍ୱ ମଙ୍ଗଳ ଇନ୍ଦ୍ରିୟ ଲାଳସା ଠାରୁ ଦୂରେଇ ଗଲା ଚିନ୍ତାମଣି କହିଲା କହିଲା ବିଲ୍ୱ ମଙ୍ଗଳ ତମେ ଜଣେ ଧନ୍ୟାଢ଼ ବ୍ରାହ୍ମଣ ବଂଶରେ ଜନ୍ମ ନେଇଛ ଇଏ ବ୍ରାହ୍ମଣ ହେଇକି ଜନ୍ମ ନେବାଟା ଏତେ ସହଜ ବ୍ୟବସ୍ଥା ନୁହଁ ମଣିଷ ହବା ପାଇଁ କେତେ କଷ୍ଟ ପଡେ ତାଠାରୁ ଅଧିକ କଷ୍ଟ ପଡେ ସାର ବ୍ରାହ୍ମଣ ହବା ପାଇଁ ଆଉ ବ୍ରାହ୍ମଣ ଘରେ ଯୋଉମାନେ ଜନ୍ମ ନେଇଛନ୍ତି ସାର ସେମାନେ ନିଶ୍ଚିତ ଭାଗ୍ୟବାନ କିଛି କମ୍ କଥା ନୁହଁ କେତେ ଲକ୍ଷ ଜନ୍ମ ପରେ ମନୁଷ୍ୟ ଜୀବନ ଚରିତ୍ରକୁ ନିନ୍ଦା କଲା ଆଉ ମୁଁ ସେଇ ବେଶିଆ ପ୍ରେମରେ ପଡିଥିଲି ଆଜି ହୁଏତ ଇଏ ବ୍ରାହ୍ମଣ ଜନ୍ମଟା ମୋର ନିରର୍ଥକ ହେଇଗଲା କାହିଁକି ପରିବାର ଧ୍ୱଂସ ମୁଖକୁ ପେଲି ଦେଇ ପୁରା ବେଶିଆ ଶକ୍ତ ହେଇଯିବାର ମୁଖ୍ୟ କାରଣ କାହା ଯୋଗୁଁ ଯାବତ ଅନର୍ଥ ମୂଳ ଇଏ ଇନ୍ଦ୍ରିୟ ଲାଳସା ଇଏ ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଚାଲିଗଲେ ମୋ ବାପା ଚାଲିଗଲେ ସେଦିନ ମୋ ମା ସୁନ୍ଦରୀ ପତି ପରାୟଣା ସୁଦାତା ଭଳି ସ୍ତ୍ରୀକି ମୁଁ ଛାଡିଛି ଆଉ ମୋ ଜୀବନରେ କଣ ଅଛି ମୁଁ ଏ କୁକର୍ମ ପାଇଁ ବାପା ମୋର ଝୁରି ଝୁରି ମତେ ଚାଲିଗଲେ ଏ ସମାଜରେ ମୁଁ ଗୋଟାଏ କଳଙ୍କିତ ଚରିତ୍ର ଏ ସକଳ ପାପକୁ ବିଧ୍ୱସ୍ତ କରିବା ପାଇଁ ଯୋଉ ଚିନ୍ତାମଣି ମତେ ନିର୍ଦ୍ଦେଶ ଦେଇଛି ସେଇ ଚିନ୍ତାମଣି ମତେ ପଠଉଛନ୍ତି ବିଶ୍ୱ ଚିନ୍ତାମଣିର ଦର୍ଶନ ପାଇଁ ଆଉ ବିଶ୍ୱ ଚିନ୍ତାମଣି କି ପାଇବା ପାଇଁ ବେଶିଆ ଚିନ୍ତାମଣି ହେଇଥିଲା ସେଦିନ ବିଲ୍ୱ ମଙ୍ଗଳର ମୁଖ୍ୟ ଆଧାର ବିଚାର କରନ୍ତୁ ସାର୍ ଚିନ୍ତାମଣି ବେଶିଆ ଭାଇ ହୁଏତ ବିଲ୍ୱମଙ୍ଗଳ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲା ନମ୍ବର ଦୁଇ ନମ୍ବର ତିନ ଆଉ ଜଣେ ବେଶିଆ ସାର୍ ଭାଗବତ ଭିତରେ ସାର ଅବଦୃତ ଚବିଶ ଗୁରୁ କଲେ ଚବିଶ ଗୁରୁ କରିବା ପରେ ଚବିଶ ଗୁରୁ ମଧ୍ୟରୁ ଇଏ କହି ଗୁରୁ ଯେ ପିଙ୍ଗଳା ବେଶିଆ ହୋଇଲା ଏବେ ଅବଧୂତ ପରି ଜ୍ଞାନୀ ଯାହାକୁ ଏ ଗୁରୁ ରୂପରେ ବାଛିଲା ନଥିଲେ ଆଜ୍ଞା ଆପଣ ଶୁଭାଶୁଭ କାମ କରିପାରିବେ ନାହିଁ ହେଉଛି ବେଦର ବିଧାନ କାଲି ଘର ପ୍ରତିଷ୍ଠା କରିବେ ମନ୍ଦିର ପ୍ରତିଷ୍ଠା କରିବେ ଯେତେ ଶୁଭାଶୁଭ କାମ କରିବେ ଆପଣ ବେଶିଆ ଦ୍ୱାରକୁ ଯିବେ ଆଜ୍ଞା କହନ୍ତୁ ଆଜ୍ଞା ବେଶିଆ ଦ୍ୱାର ମାଟି ଟିକେ ଦରକାର ବ୍ରହ୍ମା ବେଶିଆ ଗର୍ଭରୁ ବଶିଷ୍ଠକୁ ସାର ଜନ୍ମ ଦେଲେ ଆଉ ବଶିଷ୍ଠ କଣ କଲେ ସାର ଦେଖନ୍ତୁ ବଶିଷ୍ଠ ରାସ୍ତାରେ ଯାଉଛନ୍ତି ରାସ୍ତାରେ ଗଲା ବେଳେ ଆଉ ଏକ କନ୍ୟା ସାର ସେ ଚଣ୍ଡାଳ ଘରର କନ୍ୟା ଜାତିରେ ହାଡି ଆଣି ଚଣ୍ଡାଳ ଘରର ଝିଅଟା ଫକରୁ ସେତେବେଳେ
ଉରଦ କୁ ଆବୃତ କରିବା ପାଇଁ କାଞ୍ଚଲାର ବ୍ୟବସ୍ଥା ନଥିଲା। ହଁ ଚଣ୍ଡାଳ ଘରର ନିୟମ କଣ? ତାର କୌଳିକ ବୃତ୍ତି ସାର୍, ସେ ଗୋରୁ ଚବଡ଼ାଟା ରାସ୍ତା ଉପରେ ଶୁଖଉଛି, ଗୋରୁ ଚବଡ଼ାଟାକୁ ରାସ୍ତା ଉପରେ ଶୁଖଉଛି। ଏତିକି ବେଳରେ ସେ ରାସ୍ତା ଦେଇକି ଯାଉଥିଲେ ସାର୍ ଆପଣଙ୍କର ବଶିଷ୍ଠ। ଦେଖନ୍ତୁ ଆଜ୍ଞା, ପରାସରଗ ପର୍ଯ୍ୟନ୍ତ ମୁଁ ଯିବି, ଆପଣ ମାନେ ବ୍ୟସ୍ତ ହୁଅନ୍ତୁ। ବଶିଷ୍ଠ ଯେତେବେଳେ ସେଇ ରାସ୍ତାରେ ଗଲେ, ସେ ଦେଖିଦେଲେ କହିଲେ ଆରେ ବାଃ ଚମତ୍କାର, କହିଲେ ଯୋଷା ଖୁସି ଛିରେ କହିଲେ ଯୋଷା ଖୋସିଛି ରେ ଖୋସାରେ ମଲି ମଲି ଏ ଯୋଷା ଖୋସିଛି ରେ ଏ ଖୋସାରେ ମଲି ବୁଢା କାଳରେ କାଇମ ତ ହଉଛୁ ତୁ। ମୁଁ ପାଠ କରୁଛି କି ପାଠ ତୁ ଜାଣିଛୁ? ଏ ବୁଢା କାଳରେ କେମିତି ହଉଛୁ? ତୋ ପିଲା ଯଦି ପୁଅ ଘରେ ଦେଖିବେ, ଇଏ ତ ରେକର୍ଡିଂ ହଉଛି, ଇଏ ତ ଛାଡ଼ିବେ। ଭଲ ଆମ ଜେଜ କି ଆମ ବାପା ଭଲ ନାଚୁଛନ୍ତି। କହିଲେ ହାତ ମୁଦି ୟାର ପଥର ବସ ଇଏ ମୁଖେ ତାର କହିଲି ଜର୍ଜରିତ ହେଲାଣି। କାମ ବାଣରେ ଯିଏ ଜର୍ଜରିତ ହଉଛି ସେତେବେଳେ ତାର ସବୁ ଭୁଲ ହବ, ତା ବସୁ ଦେଖାଯିବ ଅରୁଆ, ଖାଲି ସେଇଆ ଦେଖାଯିବ। ଓଲେ ହାତ ମୁଦି ଇଏ ପଥର ବସା ମହାପ୍ରଭୁ କେମିତି ଚୌପତି ଭୁଲାଇ ଯାଏ ଟିକେ ଦେଖ। ଆଉ କଣ ରସାରେ ଅସା ବାଳକୁ ସେ ଗୋଟାଏ କଥା ବୋଲିଦେଲ, ଆଉ କୁଆଡ଼େ ଚୌପତି ଗାଇବା? ଚୌପତି ରାତି ଯାକ ଯିବ ହାତେ ମୁଦି ଇଏ ପଥର ବସା ସିଏ ଆଖିରେ କହିଲାଣି ବଶିଷ୍ଠ ଯାଇକି ପହଞ୍ଚିଲେ। ଆଚ୍ଛା ତମ ନାଁଟା କଣ? ତମ ନାଁ କଣ? ରୁନ୍ଧତି। କଣ? ରୁନ୍ଧତି। ପରିଷ୍କାର କହ। ରୁନ୍ଧତି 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 ନା ଜାମ କରନ୍ତି ଭାଇ ସେ ଆଣିଛ, ଏଟା ଅରୁନ୍ଧତି କହୁନା? ଅରୁନ୍ଧତି ଅରୁନ୍ଧତି ତମ ନାଁ କଣ? ଅରୁନ୍ଧତି। ସବାଇ ଭଲ ଦେଖାଯାଉଛ ତମେ, ତମ ନାଁଟା ମଧ୍ୟ ଅତି ଚମତ୍କାର। ବର୍ତ୍ତମାନ ତୁମକୁ ଏଇଠି ଏଇ ଜାଗାରେ ତୁମ ସହିତ ମୋର ଅଙ୍ଗ ସଙ୍ଗ ଇଚ୍ଛା କରୁଛି। ମୋ ଛୋଟ ଘରର ପିଲା ନୁହଁ, ବଡ଼ ଘର ପିଲା। ମୋ ବାପା ହଉଛନ୍ତି ବ୍ରହ୍ମା, ମୁଁ ବ୍ରହ୍ମାଙ୍କର ପୁଅ।
ବ୍ରାହ୍ମଣ ବ୍ରାହ୍ମଣ ହବନି କାହିଁକି ଆମର ସିଭିଲ କାଷ୍ଟ କଣ ସେଟା ସିଭିଲ କାଷ୍ଟ ସେଟା ସିଡ୍ୟୁଲ ନୁହ ସେଟା ସିଡ୍ୟୁଲ କାଷ୍ଟ କହ ହଁ ମୁଁ ଇଂଲିଶରେ କହ ସେଟା କହନି ନା ଏଠି ଉଚ୍ଚ ନୀଚ ଜାତି କଥା ମୁଁ କହୁନି ତଥାପି ତମେ ଯଦି ନୀଚ ଜାତି ନୀଚ ସମ୍ପ୍ରଦାୟରେ ହେଇଥାଅ ତଥାପି ମୁଁ ତମକୁ ସ୍ୱୀକୃତି ଦଉଛି ଚଳିବ କଣ ହେଲା ମୋ ବାପା ସେମିତି ଆଉ ଗୋଟେ କାମ କରିଥିଲେ ମୋ ବାପା ବେଦପତି ବ୍ରହ୍ମା ହେଇ ସୃଷ୍ଟିର କର୍ତ୍ତା ବେଦପତି ତାଙ୍କ ହାତରେ ବିଶ୍ୱର ସମ୍ବିଧାନ ବିଧାନ ହାତରେ ଅଛି ତାପରେ ବି ସିଏ ଦେବବେଶ୍ୟା ଉର୍ବଶୀ ଗ୍ରହଣ କଲେ ଓ ଆମେ ତାଙ୍କୁ ଗ୍ରହଣ କରୁ ସେମିତି ମୁଁ ଯଦି ତୁମକୁ ବର୍ତ୍ତମାନ ଏଇ ଜାଗାରେ ତୁମ ସହିତ ମିଳନ ହୁଏ ବିବାହ ହୁଏ ତାହେଲେ ତମ ଘରକୁ ଆମେ ଯିବା ତମ ଘରେ ମତେ ରିସିଭ୍ କରିବେ ନା ତମ ଘରେ ମତେ ରିସିଭ୍ କରିବେ ତ ତମେ ସିନା ରିସିଭ୍ କରୁଛ ତମ ଘରେ ରିସିଭ୍ କରିବେ ଅସୁବିଧା କିଛି ନାହିଁ ହବ ତ ହବ ତାହେଲେ ହଉ କାହିଁକି ହବ କାହିଁକି ନା ମୋ ବାପାଙ୍କ ହାତରେ ଗୋଟେ ଏମିତି ସମ୍ବିଧାନ ଅଛି ବେଦ ମୋ ବାପା ତ ଭୁଲ କରିଥିଲେ ତାଙ୍କ ପାଇଁ ସେ ଲେଖିଛନ୍ତି ସମାଜ ଯଦି ତାଙ୍କୁ ଭୁଲ ବୋଲି କହେ ମୁଁ ତ କହୁନି ନାଇଁ ଏଇ ସମାଜ ଯାହାକୁ ଭୁଲ ବୋଲି କହୁଛି ତାକୁ ଠିକ ବୋଲି ସେ ଭାବିବ ଗ୍ରହଣ କରିବ କାହିଁକି ନା ମଣିଷ ମାନଙ୍କର ମାନବ ସମାଜର ବହୁ ଉର୍ଦ୍ଧରେ ଦେବତା ମାନେ ବାସ୍ ବର୍ତ୍ତମାନ ମୋ ବାପାଙ୍କୁ ଯାଇକି କହିବି ଏମିତି ଗୋଟିଏ ଚଣ୍ଡାଳ ଘରର ଝିଅ ଅରୁନ୍ଧତୀ ମୁଁ ତାକୁ ବିବାହ କରିଛି ବାପା ଆପଣ ତାକୁ ବହୁର ମାନ୍ୟତା ଦିଅନ୍ତୁ ଆଉ ମୋ ବାପାଙ୍କ ହାତରେ ଅଛି ସମ୍ବିଧାନ ବେଦ ସେ ବେଦରେ ଗୋଟାଏ ଧାଡି ଲେଖା ହବ ଆଚ୍ଛା ସମସ୍ତେ ତମ ଦୁଆରକୁ ଇଏ ପୃଥିବୀରେ ମର୍ତ୍ତ ଲୋକମାନେ ଯିବେ ଚଣ୍ଡାଳ ଦୁଆରକୁ ସମସ୍ତେ ଯିବେ ଯେତେ ଶୁଭାଶୁଭ କାମ ହବ ପୁଅ ବାହା କରିବେ ଝିଅ ବାହା କରିବେ ମନ୍ଦିର ପ୍ରତିଷ୍ଠା ହବ ଶଙ୍ଖନ ବାଜିଲେ ହବନି ଶଙ୍ଖଟା ବଜେଇବା ପାଇଁ ତାଙ୍କୁ ହିଁ ଅଧିକାର ଦିଆଯାଇଛି ମଙ୍ଗଳ ବାଜା ବାଜିବ ଆପଣମାନଙ୍କର ବଶିଷ୍ଠ ସାର ଗ୍ରହଣ କଲେ କାହାକୁ ଗୋଟେ ଚଣ୍ଡାଳ ଘରର ଝିଅ ଅରୁନ୍ଧତୀ ଇଏ କଣ କହୁଛନ୍ତି ଏଇଠି ଧର୍ମ ନଷ୍ଟ ହେଇଗଲା ଦେଖନ୍ତୁ ଆଜ୍ଞା ତାପରେ ବଶିଷ୍ଠଙ୍କ ଔରସ ଏଇ ଅରୁନ୍ଧତୀ ଗର୍ଭରୁ ଗୋଟାଏ ପୁଅ ଜନ୍ମ ନେଲା ଯାହାର ନାଁ ହେଲା ଶକ୍ତିମୁନି ଶକ୍ତିମୁନି ଠାକୁର ରାସ୍ତାରେ ଯାଉଛନ୍ତି କିଛି ଦିନ ପରେ ଦେଖିଲେ ଗୋଟା କେଲୁଣି ପିଲା ଏ ଯୋଉ ବାଉସରାଣୀ ନାଟ ଆଜ୍ଞା ଆପଣ ଦେଖୁଥିଲେ ସେତେବେଳେ ବର୍ତ୍ତମାନ ସେ ବୁଡ଼ିଗଲାଣି ସେ ପରମ୍ପରା 457 ପ୍ରକାର ଲୋକକଳା ଭିତରେ ସିଏ ଆଜ୍ଞା ଗୋଟାଏ ପ୍ରକାର ଲୋକକଳା କେତେ ଗୁଡାଏ ଲୋକକଳା ଆଜ୍ଞା ବିଲୁପ୍ତ ହେଇଗଲାଣି ହଜିଗଲାଣି ଆମେ ତାକୁ ଖୋଜିଲେ ପାଉନେ ଏ ଯୋଉ ସବାକ୍ଷେପ ଯୋଉ ରାଉ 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 ହେବେ ଶାବଳ ବଜେଇକି କଙ୍କଣରେ ସେ ଖେଳ ଅଛି ଆଉ ସେ ନାହିଁ ଯୋଉ ମୁଣ୍ଡୁ ପୋତା ଆସନ୍ତି କହିବାର କଥା ଆପଣ ମାନଙ୍କର ବଶିଷ୍ଠଙ୍କ ପୁଅ ହେଲେ ଶକ୍ତିମୁନି ଶକ୍ତିମୁନି ଗୋଟା କେଲୁଣି ପିଲା ଭାଉଁଶ ଉପରେ ଆଜ୍ଞା ନାଶ କରୁଛି ଦର୍ଶକ ମାନେ ଦେଖୁଛନ୍ତି ଆଉ ଆପଣ ଜାଣିଛନ୍ତି ସେ ଜାତିର ଧର୍ମ ଯୁବତୀ ଝିଅମାନେ ତାକୁ ଜାନୁ ଯୌବନକୁ ପ୍ରଦର୍ଶିତ କରି ଆକର୍ଷଣୀୟ ଖେଳ ସବୁ ଦେଖେଇ କିଛି ପଇସା ରୋଜଗାର କରନ୍ତି ଅର୍ଥ ରୋଜଗାର କରନ୍ତି ଆଉ ସେଇ ଅର୍ଥ ବିନିମୟରେ ତାଙ୍କ ପେଟ ପୋଷନ୍ତି ଇଏ ହଉଛି ତାଙ୍କ କୁଳର ଧର୍ମ ସେମିତି କା ଗୋଟାଏ ଝିଅ କଣ କରିଛି ବାପରେ ତାର ଉନ୍ନତ ଜାନୁ ଯୌବନକୁ ପ୍ରଦର୍ଶିତ କରି ସେ ବାଉଁଶରା ନାଟକ ଖେଳ ଖେଳିଲା ବେଳେ ଦର୍ଶକ ମାନେ ସମସ୍ତେ ଅପେକ୍ଷା କରିଛନ୍ତି ଦର୍ଶକ ଉପଭୋଗ କରୁଛନ୍ତି ଏତିକି ବେଳେ ଶକ୍ତିମୁନି ଯାଇ ସେ ସ୍ଥାନରେ ଉପଗତ ହେଲେ ଖେଳ ସରିଗଲା ପରେ ସେ କନ୍ୟା ତଳକୁ ଓହ୍ଲେଇଲା ଭଲେ ଏଇଟା କ'ଣ
ପଇସା ପଇସା ଖେଳ ଦେଖୁଥିଲ ତ? ହଁ, ପଇସା ଦେଉନ ପଡ଼ବୁ କରେ? ମୁଁ ସାଧାରଣ ଦର୍ଶକ ନୁହଁ, ଯାହା ହଉ ତୁମ ସାଧାରଣ ଅସାଧାରଣ ଇଏ ଯେତେ ଅଛନ୍ତି ସମସ୍ତେ ସାଧାରଣ ଦର୍ଶକ ତମ ପାଇଁ ହେଇପାରନ୍ତି। ହଁ, କି ଟଙ୍କେ ଦବ, କି ଦୁଇ ଟଙ୍କା ଦବ, କି ପାଞ୍ଚ ଟଙ୍କା ଦବ? ନା, ବିଲକୁଲ ମୁଁ ତମକୁ କିଛି ଦେବିନି। କିଛି କାହିଁକି ଦବନି? କିଛି ନ ଦେଇକି ମୁଁ ଅସାଧାରଣ ଦର୍ଶକ ହେବି। ନା ନା, କେମିତି କିଛି ନ ଦେଇକି କେମିତି ବଡ ଦର୍ଶକ ହବ? କେମିତି ନ ଦେଇକି ବଡ ତମେ ବୁଝିପାରିବନି? ନାଇଁ, ତମେ ମତେ ବୁଝେଇ ଦିଅ। ଶୁଣ, କୁହ ବର୍ତ୍ତମାନ। ହଁ, ତମେ ଆଜିଠାରୁ ଏ ଖେଳ ଆଉ କରିବନି। କାହିଁ କରିବିନି? ଆଉ ବୃତ୍ତି ମୁଁ କରିବିନି। ତମ ନାଁ କ'ଣ? କକ୍ଷିମାଳା। ଓଃ, ଚମତ୍କାର ନା। କାହିଁକି କାହିଁକି ତମ ଚମତ୍କାର ଲାଗିଲା ମୋ ନାଁ? ତମ ରୂପ ଯୌବନ ମଧ୍ୟ ଅତି ଚମତ୍କାର। ହଁ, ମୁଁ ନାଇଟ ନାଇଟ ଶୁଣ, ମୁଁ ବର୍ତ୍ତମାନ ଏଇ ସମୟରେ ତମକୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ତମେ ମତେ ବାହା ହବ ନା? ହେଇପାରିବ? କାହିଁକି? ଆମର କେଳା ଘର, ତମର ବ୍ରାହ୍ମଣ ଘର, ଆମର କେଳା ଘର। ହଁ ହଁ, ହବନି? ଚଳିବ? କାହିଁ ଚଳିବ? କାହିଁ ତମେ ଚଳେଇବ? ମୋ ଜେଜେବାପା ହଉଛନ୍ତି ବ୍ରହ୍ମା, ମୋ ବାପା ହଉଛନ୍ତି ବଶିଷ୍ଠ। ବଢିଆ ଲୋକ ଥିଲେ, ତାଙ୍କର ହେଇଯିବ, ମୋର ଗୋଟାଏ ଭୁଲ ହେଇଯିବ, କୋଉଟା ଅସୁବିଧା? ଦେଖନ୍ତୁ ଆଜ୍ଞା, ମୋ ବାପା ବଶିଷ୍ଠ ସିଏ ଗୋଟାଏ ଚଣ୍ଡାଳ ଘରର ଝିଅକୁ ନେଲେ ଘରୁ, ବେଦରେ ଲେଖା ହେଲା, ସେମିତି ତମକୁ ମୁଁ ନେବି। ମୋ ଜେଜେବାପାଙ୍କ ହାତରେ ଅଛି ବେଦ, ସେ ବେଦରେ ଗୋଟାଏ ଧାଡ଼ିକୁ ଲେଖିଦେବି। ବେଦୀ ଉପରେ ପୁଅ ଝିଅ ବାହା ହେବେ, ଗୋଟେ ବୈଶାଲ୍ୟ ରୋପଣ ବିଧି ଆଜ୍ଞା ଅଛି। ବାଉଁଶ ଖଣ୍ଡେ ଆପଣ ଯିବେ କେଳା ଦୁଆରକୁ, ସେ ବାଉଁଶ ଖଣ୍ଡେ ଆଣିକି ବେଦୀ ଉପରେ ପୋତିଲେ ଆପଣଙ୍କ ପୁଅ ଝିଅ ବାହା ହେବେ। ଦେଖନ୍ତୁ ସାର୍, ଏ ବ୍ୟବସ୍ଥାଟାକୁ ସମସ୍ତେ ଆଜ୍ଞା ଗ୍ରହଣ କରିବେ, ସେଟା ହେଲା ବୈଶାଲ୍ୟ ରୋପଣ ବିଧି। ଆପଣ ମାନଙ୍କର ହୁଏତ ସାର୍ ବ୍ରାହ୍ମଣ ହେଇ ବ୍ରହ୍ମାଙ୍କର ନାତି ଶକ୍ତିମୁନି ଗୋଟାଏ କେଲୁଣି ପିଲାକୁ ବାହା ହେଲେ, ମୁଁ କହୁନି ଆପଣଙ୍କର ପୁରାଣ କହୁଛି। ତାଙ୍କଠୁ ଜନ୍ମ ହେଲା କିଏ? ସେ ନା ଏଇ ପରାଶର କଲେ ସତ୍ୟବତୀ କୈବର୍ତ୍ତୀ ପରାଶର ମହାମୁନି ମିଳନ ଏକାନ୍ତ ନୁହେଁ ପ୍ରଧାନ ଭବେନେ କି ବ୍ରହ୍ମାଙ୍କର କେତେ ପୁରୁଷ ହେଲା? ଚତୁର୍ଥ ପୁରୁଷ। ବ୍ରହ୍ମାଙ୍କ ପୁଅ ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ହେଲେ ଶକ୍ତିମୁନି, ଶକ୍ତିମୁନିଙ୍କ ପୁଅ ହେଲେ ପରାଶର। ଇଏ ପରାଶର କଣ କଲେ ସାର? କୈବର୍ତ୍ତୀ କନ୍ୟା ମତ୍ସ୍ୟଗନ୍ଧାକୁ ଦାସରାଜାର ଝିଅ ତାକୁ ଆଜ୍ଞା ରମଣ କରିବା ପାଇଁ ଇଚ୍ଛା କଲେ। ଦେଖନ୍ତୁ ସାର୍, ଆଚ୍ଛା, ଇଚ୍ଛା କଲା ପରେ ତାହା ମଧ୍ୟ ସଫଳ ହେଲା, କିନ୍ତୁ କିନ୍ତୁ ତାଙ୍କ ଠୁ ଜନ୍ମ ନେଲେ ବ୍ୟାସଦେବ। ପରାଶରଙ୍କର ଯଦି ଆଜ୍ଞା ଭୁଲ ହେଲା, ସମସ୍ତେ ଆଜ୍ଞା କହନ୍ତି କୃଷ୍ଣ ରସିକ ପୁରୁଷ ରାସ କରୁଥିଲେ, ସେ ରାସଟାକୁ ସାର ଆପଣ ମାନେ କିଛି କିଛି ଲୋକ ସମାଜ ଭିତରେ ଅଛନ୍ତି ତାକୁ ଆଜ୍ଞା ଭୁଲ ଅର୍ଥରେ ନିଅନ୍ତି। କୃଷ୍ଣ ଯୋଉ ରାସ କରୁଥିଲେ ଆମେ ସେ ରାସ କରୁଛେ? ଆଜିକାଲିକା ଯୁବତୀ ଝିଅ ପୁଅ ମାନେ କଲେଜରୁ ଫେରିଲା ବେଳେ ଯୋଉ ରାସ କରୁଛନ୍ତି ବାଟରେ, କୃଷ୍ଣ ଆଜ୍ଞା ସେଇ ରାସ କରୁଥିଲେ? କୃଷ୍ଣଙ୍କ ପ୍ରେମଟା କଣ ସେଇଆ ଥିଲା? କିନ୍ତୁ ଆଜ୍ଞା ଆମେ କୃଷ୍ଣକୁ ସମାଲୋଚନା କରିବା ପାଇଁ ମଧ୍ୟ ପଛଉନି, କିନ୍ତୁ ସାର ଆପଣ କହିପାରିବେ ଛୋଟ ପିଲା ଅବସ୍ଥାରେ ଯିଏ ବାମ ହାତର କନିଷ୍ଠ ଅଙ୍ଗୁଳିରେ ଗୋବର୍ଦ୍ଧନକୁ ଟେକିଲା, ସମାଲୋଚନା କରୁଛନ୍ତି ସେମାନେ ଗୋଟାଏ ଛୋଟିଆ ପଥର ଟେକିବେ ଭଳା? ହବ ଆଜ୍ଞା, ତାହେଲେ ମୋ କ୍ଷମତାରୁ ଉର୍ଦ୍ଧ୍ୱରେ ଯିଏ ଅଛି ମୁଁ ତାକୁ ସମାଲୋଚନା କରିବି? ୟାର ଅର୍ଥ ପରାଶରଙ୍କର ସେ କ୍ଷମତା ଥିଲା, କାହିଁକି ସେଟା ଭୁଲ ହବ ନାହିଁ ମୁଁ ପ୍ରମାଣ କରିବାକୁ ଯାଉଛି। ପ୍ରଥମ ଥାକର ଗାୟକ କହିବ ଭୁଲ, ଦ୍ୱିତୀୟ ଥାକର ଗାୟକ କହିବ ସେଟା ଠିକ, ମୁଣ୍ଡରେ ମସଲା ଥିବା ଦରକାର। ତାହେଲେ କହିବାର କଥା, ପରାଶର ଯେତେବେଳେ ଆଜ୍ଞା ରମଣ କଲେ ସେ ଝିଅ ମନା କରୁଛି, ବୋଲେ ଯଦି ତମ ସହିତ ମୋର ରମଣ ହୁଏ ତାହେଲେ ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? ନା ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାଲି, ତ
ପାଇଲା ରଜନୀ ଶ୍ୟାମ ଛାଡ଼ମ ଏଇଟା ଏ ଯୁଗର ଗୋଟେ ଲେଖା କିଏ କବି ଲେଖି ଦେଇଛି ଦେଖନ୍ତୁ ସାର୍ ଦିନବେଳେ ପ୍ରୀତି ଗଲେ ଇଏ କଳି ଯୁଗରେ ଆୟୁଷ ହାନି ହଉଥିଲା କିନ୍ତୁ ଆଜ୍ଞା ଦ୍ୱାପର ଯୁଗରେ ଆୟୁଷ ହାନି ହେଇନି ତେତ ଯୁଗରେ ହେଇନି ସତ୍ୟ ଯୁଗରେ ହେଇନି କଳି ଯୁଗର ମଣିଷ ପାଇଁ ଆପଣଙ୍କର ପୁରାଣ ବେଦ ବେଦାନ୍ତ ଉପନିଷଦ ତର୍କଶାସ୍ତ୍ର ଯେତେ ଶାସ୍ତ୍ର ଖାଲି କଳି ଯୁଗର ମଣିଷ ପାଇଁ ସମାଜକୁ ସଂସ୍କାର କରିବା ପାଇଁ ଏତେ ଗୁଡ଼ାଏ ଶାସ୍ତ୍ର ସାର ଲେଖାଗଲା ବାପା ଭୁଲୁ ତାହେଲେ ଆପଣ ବିଚାର କରନ୍ତୁ ପରାଶର ଯେତେବେଳେ କୈବର୍ତ୍ତୀ କନ୍ୟା ସହିତ ରମଣ କରିବା ପାଇଁ ଇଚ୍ଛା କଲେ ଗୋଟେ ଅନୁରୁଢା କନ୍ୟା ସେ ବୟପ୍ରାପ୍ତ କନ୍ୟା ନୁହଁ କଣ କହିଲୁ ଶୁଣୁ ତା ଶରୀରକୁ ଯୌବନ ଆସିନି ତାହେଲେ ଯୋଉ ପରାଶରଙ୍କର ଏତେ କ୍ଷମତା ଥିଲା ସେଟା ଅନୁରୁଢା କନ୍ୟାକୁ ନିଜର ମନ୍ତ୍ର ବଳରେ ଯୌବନ ପ୍ରାପ୍ତ କରାଇ ସେ କ୍ଷେତ୍ରକୁ ଉପଯୋଗୀ କରାଇ ଇଏ ନିଜେ କ୍ଷେତ୍ରଜ୍ଞ ହେଲେ ସେଠି ବୀଜ ବପନ କଲେ ଏବଂ ବୀଜ ବପନ କରିସାରି ବ୍ୟାସଦେବ ଭଳି ପିଲାକୁ ଜନ୍ମ ଦେଇ ସାରିବା ପରେ ପୁଣି ଯୋଉ ଅବସ୍ଥାରେ ଥିଲା ସେ ଝିଅକୁ କଳଙ୍କ ମୁକ୍ତ କରିଦେଲେ ଆଜିର ଜଣେ ଯୁବକ ଯଦି ଗୋଟେ ଯୁବତୀ ସହିତ ଅବୈଧ ସମ୍ପର୍କ ରଖେ ସେ ଯୁବତୀର ସାର ଚରିତ୍ରକୁ ଫେରେଇ ଦେଇପାରିବ କହୁଛୁ ସାର କହିବାର କଥା ଆମର ଆଜ୍ଞା ସେ କ୍ଷମତା ନାହିଁ ଯିଏ ନେଇ ଆଣିକି ଥୋଇପାରିବ ସେ କ୍ଷମତାର ଯିଏ ଅଧିକାରୀ ସିଏ କରିବ ନା ଆଉ ତମେ କଳିଯୁଗର ମଣିଷ ତାକୁ ସମାଲୋଚନା କରିବ କେମିତି ହବ ଆଜ୍ଞା ଶ୍ଳୋକର ଶେଷ ଧାଡ଼ିକି ଆସନ୍ତୁ କହିଲେ ଯେତେ ଗୁଡ଼ାଏ କଥା କରା ହେଇଛି ତାଙ୍କ ପାଇଁ ଠିକ କାହିଁକି ଠିକ ନା ତପବଳେ କୁଳ ଶ୍ରେଷ୍ଠ ଏଠି ଅକୁଳେ କୁଳ ରାଗ ଅଛନ୍ତି ତାଙ୍କର ତପ ଫଳ ହିଁ ତାକୁ ଶ୍ରେଷ୍ଠତ୍ୱ ଆସନ ଦେଇଛି ଆଜିର କଳିକାଳର ମଣିଷ ଆଜ୍ଞା ଏ କଥା କରିପାରିବ ନାହିଁ ପରାଶର ବ୍ୟାସଦେବଙ୍କୁ ଛାଡ଼ି ଦେଇକି ଗଲେ ଆଚ୍ଛା ଆପଣ ବିଚାର କରନ୍ତୁ ସାର୍ କୋଉଠି ଛାଡ଼ି ଦେଇକି ଗଲେ ରତିଟା କୋଉଠି ହେଲା କହିଲେ ରତି ନାମ ସଙ୍ଗମ ସ୍ଥଳେ ଦିବ୍ୟ ମୋର ସାଙ୍ଗୁଳେ ଇଏ ଚରିତ୍ରକୁ ମୁଁ ବାରମ୍ବାର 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 ଆଲୋଚନା କରି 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 ତାକୁ ଶେଷ କଲା ପରେ ତେମେ ଏବେ ତାକୁ ଧରିଛି ନଦୀ ନାଙ୍କ ସଙ୍ଗମସ୍ଥଳୀ ଦୀପେଞ୍ଚ ବଳ ସଙ୍କୁଳେ କୋଉଠି ହେଇ ବ୍ୟାସଦେବ ଜନ୍ମ ହେଲେ ଡଙ୍ଗା ଉପରେ ରତି ହେଲା ଧର୍ମ ଡଙ୍ଗାରେ ସେ ରତି କରିଲା ଧର୍ମ ଡଙ୍ଗାରେ ରତି କରିବା ପାଇଁ ଯଦି ପରାଶର ଆପଣଙ୍କର ମନା କଲେ ଇଏ ମନୁସଂହିତା ମନା କଲେ ଧର୍ମ ଡଙ୍ଗାରେ ରତି କରାଯାଏ ନାହିଁ ସିଏ ଆଜ୍ଞା କଳିଯୁଗର ମଣିଷ ପାଇଁ ଏଇଟା ସମ୍ଭବ ହେଇପାରେ ଏଇ ଏଇ ଜାଗାରେ ରତି କରିବା ମନା କିନ୍ତୁ ତାଙ୍କ ପାଇଁ ଯିଏ ଚାରିପଟେ କୁହୁଡ଼ି ସୃଷ୍ଟି କରିଦେଇ ପାରୁଛି ଦେଖନ୍ତୁ ଆଜ୍ଞା ସୃଷ୍ଟି କରିଦେଲେ କୁଝ ଟିକା ଶବ୍ଦର ଅର୍ଥ ହଉଛି ଆଜ୍ଞା ଆପଣ ମାନଙ୍କର କୁହୁଡ଼ି ତା ପୂର୍ବରୁ ଆଜ୍ଞା କୁହୁଡ଼ି ନଥିଲା ଆପଣ ରାସ୍ତାରେ ଗଲା ବେଳକୁ ରାତିରେ ଆଜ୍ଞା ତୃତୀୟ ପ୍ରହର ଆସିକି ହେଲାଣି ଆପଣ ଦେଖିବେ ରାସ୍ତାରେ ସାର କୁହୁଡ଼ି ଅଛି ଏ କୁହୁଡ଼ିଟାକୁ ସୃଷ୍ଟି କରିଛି କି ପରାଶର ଇଏ ସଂସାର ଭିତରକୁ କୁହୁଡ଼ି ସୃଷ୍ଟି କରିଛନ୍ତି ସାର ପରାଶର ଦେଖନ୍ତୁ ସାର କୋଉ ଅନନ୍ତ କାଳରୁ ସାର ସେ କୁହୁଡ଼ିକି ସୃଷ୍ଟି କରିଦେଇକି ଯାଇଥିଲେ ବର୍ତ୍ତମାନ ସେ କୁହୁଡ଼ିକି ଆମେ ଅନୁଭବ କରୁଛୁ ଆଚ୍ଛା ଆମେ ସମାଲୋଚନା କରୁଛେ ଆମେ ଗୋଟା କଣ କରିଦେବା ସେମିତି ଦେଖିବା ହବ ହବ ସାର ହବନି କୋଉଠି ବ୍ୟାସଦେବଙ୍କୁ ଜନ୍ମ ଦେଲେ ଦିବ୍ୟାଞ୍ଚ ବଡ ସଙ୍କୁଳେ ନଦୀର ସଙ୍ଗମ ସ୍ଥଳରେ ଗୋଟେ ଦ୍ୱୀପ ଥିଲା ଯମୁନା ନଦୀର ସଙ୍ଗମ ସ୍ଥଳ ଭାଗ ମଧ୍ୟ ସ୍ଥଳରେ ଗୋଟେ ଦ୍ୱୀପ ଅଛି ସେ ଦ୍ୱୀପଟା ନାଁ ହଉଛି ସାର କୋଉ ଦ୍ୱୀପ
ଦୀପ ନା କଣ? ଯୋଉଠାକି ଭଗବାନ କୃଷ୍ଣ ମାଧବକୁ ପଠେଇଥିଲେ ଆଶ୍ରମ ନାମେ ହେ ଇଏ ପତରିକା ଉଦ୍ଧବ ଶୀଘ୍ର ଆଶ୍ରମ ନାମରେ ଯୋଉଠି ପତ୍ରିକା ଆଶ୍ରମ କରାଯାଇଥିଲା ଭଗବାନ କୃଷ୍ଣଙ୍କର ପାଦୁକା ଦିଟା ପଠଉ ଦିଟା ନେଇ ମୁଣ୍ଡରେ ମୁଣ୍ଡେଇ ଦ୍ୱାପର ଯୁଗର ଶେଷ ସମୟରେ ସାର ଉଦ୍ଧବ ଯୋଉଠିକି ଯାଇଥିଲେ ତାହେଲେ ସେଠି ଗୋଟେ ପିଲାକୁ ସେ ଜନ୍ମ କରିଦେଇକି ପକେଇ ଦେଇକି ଆସିଲେ। ସାର ଆମେ ଗୋଟେ ପିଲାକୁ ଏମିତି ଅବୈଧ ସମ୍ପର୍କ ସୃଷ୍ଟି କରି ପାପ ଗର୍ଭର ସନ୍ତାନଟାକୁ ରାସ୍ତା କଡ଼ରେ ପକେଇ ଦେଇକି ଆସିବା ବା କେହି ନ ଦେଖିବା ଜାଗାରେ ପକେଇ ଦେଇକି ଆସିବା। ସାର ସେ ଛୁଆଟା କେତେ ଦିନ ବଞ୍ଚୁ? କେତେ ଦିନ ବଞ୍ଚୁ? ବର୍ତ୍ତମାନ ସାର ନଭେମ୍ବର ସରିଲା ଡିସେମ୍ବର, ଏଇ ଡିସେମ୍ବର ମାସରେ ନଭେମ୍ବର ସରିବ ଡିସେମ୍ବର ଆସିବ ତ ଡିସେମ୍ବର 18 ତାରିଖରେ ଗତ ଡିସେମ୍ବର 18 ତାରିଖ ମୋର ନିଜସ୍ୱ ଅନୁଭବ ଅନୁଭବ ନଥିଲି ସାର ପାଲା ମୁଁ ପାଲା କରିକି ଫେରୁଛି ଭୁବନେଶ୍ୱର 8 ନମ୍ବର ୟୁନିଟ 8 ରୁ ପାଲାଟା ମାନସିକ ପାଲାଟା ଗାଇକି ଭୋର ଭୋରୁ ଫେରୁଛି ସେ ବରମୁଣ୍ଡା ଏୟାରପୋର୍ଟ ଲାଇନରେ ଆପଣ କେତେବେଳେ ଯାଇଥିବେ ଏୟାରପୋର୍ଟ ଲାଇନରେ ସେଠି ଗୋଟେ ଡ୍ରେନ୍ ଅଛି ସେ ଡ୍ରେନ୍ରେ ସିରି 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 ଅଳ୍ପ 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 ହେଇକି ପାଣି ଯାଉଥାଏ ସେ ପାଣି ଗଲାବେଳେ ସେଠି ଗୋଟେ ଲୋକ ଠିଆ ହେଇକି ସେ ଡ୍ରେନ୍ ଭିତରକୁ ଏମିତି ଯାଇଛି ମୁଁ ଗାଡ଼ି ସାଇଡ଼ ଅଛି ଗାଡ଼ିଟାକୁ ରଖିଲି ସେଠି ମୁଁ ଦେଖିଲି ସେ ଡ୍ରେନ୍ ଭିତରକୁ କାହିଁକି ଯାଇଛି ମୁଁ କହିଲି ବାବୁ କ'ଣ ଦେଖୁଛ ତମେ କେତେଟା ସୁଦ୍ଧା ସରିବ ତମର ବିଚାର ଚାଲିଛି କିଛି ନାହିଁ ୟା ଭିତରେ ହଜିଗଲା ପରେ ଆପଣ ଆଉ ସମୟ ଖୋଜିବେନି ଯଦି ମୁଣ୍ଡ ଭିତରେ ଆଉ ଗୋଟା କଥା କ'ଣ ରହିବ ବାରମ୍ବାର ଖାଲି ସମୟ ଖୋଜା ଆମେ ଖୋଜିବେ ବେଳ ହେଇଗଲାଣି ପଳେଇବ ଦେଖନ୍ତୁ ସେ ଡ୍ରେନ୍ ଭିତରେ କ'ଣ ହେଇଛି ନା କେହି ଜଣେ ଯୁବତୀ ପାପଗର୍ଭର ଗୋଟେ ଅବୈଧ ସନ୍ତାନ ଜନ୍ମ ଦେଇ ଗୋଟା ଟାୱେଲରେ ତା ଶରୀରକୁ ଗୁଡ଼େଇ ଦେଇଛି ନିଜକୁ ଦୋଷମୁକ୍ତ କରିବା ପାଇଁ ସାର୍ ସେ ଡ୍ରେନ୍ ଭିତରେ ଛାଡ଼ି ଦେଇଛି। ଆପଣମାନଙ୍କୁ ଡିସେମ୍ବର ମାସର ପ୍ରବଳ କଠୋର ଶୀତ ଏ ଶୀତ ସମୟରେ ସେ କେତେ ରାତିରେ ପକେଇଛୁ ବୋଧେ ତାକୁ କିଏ ଦେଖିନାହାନ୍ତି ପକେଇଲା ବେଳେ ଅଳ୍ପ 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 ସେ ଡ୍ରେନ୍ରେ ପାଣି ଯାଉଛି ଆଉ ପାଣି ଗଲା ବେଳେ ସେ ପିଲାଟି ଗୋଟେ ପୁଅଟା ମୁଁ ଯେତେବେଳେ ଚାହିଁଦେଲି ମୁଁ ଖୁସି ହେଇଗଲି ମୁଁ କହିଲି ସେ ପିଲାଟାକୁ ମୁଁ ନେଇଯିବି ଘରକୁ ଆପଣ ମଧ୍ୟ ଦେଖିଲା ପରେ ମଧ୍ୟ ତାକୁ ଛାଡ଼ିବେନି କିଏ ଛାଡ଼ିବ ସାର୍ ରାସ୍ତା କଡ଼ରେ ଗୋଟେ ପିଲା ପଡ଼ିଛି ଆପଣ ଛାଡ଼ିବେ ସାର୍ ନା ଛାଡ଼ିବନି ଦେଖନ୍ତୁ ସାର୍ କିନ୍ତୁ ତାକୁ ଯାଇକି ନିଜେ ମୁଁ ଦେଖିଲା ବେଳକୁ ସେ ପିଲା ଦେହରେ ଆଉ ପ୍ରାଣ ରାତିର କେତେ ଘଣ୍ଟାର ବ୍ୟବଧାନ ଭିତରେ ସେ ପିଲାଟାକୁ ସେ ପକେଇ ଦେଇ ଗଲା ସକାଳୁ ଆଗେ ସେ ପିଲାଟା ମରିଯାଇଛି ପ୍ରଚଣ୍ଡ ଥଣ୍ଡାରେ ସେ ନିଶ୍ଚିତ ଭାବରେ ତାର ମୃତ୍ୟୁକୁ ନିମନ୍ତ୍ରଣ କରିଛି।